ଆଶା ଆଶା ଆଜି ଆମେ ଶୁଣିବା ଗୋଟେ କୁନି ହାତୀର କାହାଣୀ ଗୋଟେ ସୁନ୍ଦର ଜଙ୍ଗଲରେ ଗଜ ନାମକ ଏକ ଖୁସି ହାତୀ ରହୁଥିଲା ସେ ଚୁପଚାପ୍ ରହିବାକୁ ଓ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ ବହୁତ ଭଲ ପାଏ ଦିନଟେ ସେ ଝରଣା ପାଣିରେ ଖେଳିବାକୁ ଆସିଥିଲା

ଜୋରରେ ପବନ ହେବାରୁ ଭଉଁରଟି ଡରିଯାଇ ହାତୀ କାନରେ ଫସିଗଲା ଗଜୁ ଭାବିଲା ଭଅଁରଟି ତା ସାଙ୍ଗରେ ଖେଳୁଛି ବୋଲି କିଛି ସମୟ ପରେ ଭଅଁରଟି କାନରୁ ନ ବାହାରିବାରୁ ସେ ଚିନ୍ତାରେ ପଡ଼ିଗଲା ଜଙ୍ଗଲ ଆଡ଼କୁ ଯାଉଥିବା ସମୟରେ ବୁଲୁ ନାମକ ବୁଢା ଭାଲୁକୁ ଦେଖି ଅଟକିଗଲା ବାଟରେ ଗଜୁ ସେମାନଙ୍କୁ ସବୁ କଥା କହିଲା ଏବଂ ସେମାନେ ସମାଧାନର ଉପାୟ ବାଚିଲେ କିଛି ବାଟ ପରେ ସେମାନେ ଅଟକି ଗଲେ প্রথম একটি কুকুর হেলা ভাই মো তো পঞ্জা সবুটি বড় মো যদি পুরি আইবি কিছি লাভ হেব নাহি মোর মধ্যে আঙ্গুটি বড় বড় এতিরে অসুবিধা এবে ଚିନୁ ମୂଷାକୁ ଦେଖି ସମସ୍ତେ ଖୁସି ହେଲେ ଏବଂ ପଚାରିଲେ ତୁମେ ଏହି କାମ କିପରି କରିପାରିବୁ ହାତରେ ଘାସ ଦେଖି ବୁଲୁ ଆଉଟିକୁ ଭାବିଲେ ଏ ଘାସରେ କଣ ହବ ଏବଂ ହସିବାକୁ ଲାଗିଲେ ଏହାପରେ ଚିନୁ କହିଲା ସବୁ କଥା ଶୁଣୁଥାଏ କୁନି ବହଁରଟି ପୁଣି କଣ ଥାନ ଖଡ଼ା ଖଡ଼ ହେଲାଣି ମୁଁ ଭାବୁଛି ଚିନୁ ଗୋଟେ ମୌକା ଦେବାକୁ ତାହେଲେ ଆଉ କଣ ପାଇଁ ସୁଣ୍ଡ ସାହାଯ୍ୟରେ ଚିନୁ ଗଜକୁ ଡେଇଁ ପାରିଲା ପରେ ମୁଣ୍ଡରୁ କାହା ପାଖକୁ ଗଲା ଏବଂ ଭା ঘৰকে পেলাই আকাৰ দেখি ভাবিব নুহে সময়ে মজা কলে খুচিৰে ৰ